ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଉଳା ଆଶ୍ରମ ବିଦ୍ୟାଳୟ ପାଖରେ ଥିବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ ଆମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଉତ୍ତମ ପରିମଳ ଉତ୍ତମ ସ୍ୱାସ୍ଥ୍ୟ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପରିଚାଳକ ରାଧାକୃଷ୍ଣ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମରେ ଦେଉଳା ସରପଞ୍ଚ ସରୋଜ କୁମାର ପେଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ଅଜୟ କୁମାର ସାହୁ, ଦେଉଳା ପଞ୍ଚାୟତ ସଦସ୍ୟ ଦୀପ୍ତିଲ ଦାସ, ସାମ୍ବାଦିକ ଦିଲୀପ କୁମାର ଦାସ, ଆର୍ମୋର ସଭାପତି ସୁମତି ରାଜ, ପ୍ରକଳ୍ପ ସଞ୍ଚିକା ସାବିତ୍ରୀ ଜେନା, ସମାଜସେବୀ ପ୍ରମୋଦ ଭୂୟାଁ, ଶିକ୍ଷକ ଜଗନ୍ନାଥ ଦାସ, ରାଜନାରାୟଣ ନାୟକ, ଡମ୍ବରୁଧର ବାରିକ, ସାମ୍ବାଦିକ ଲକ୍ଷ୍ମୀଧର ପ୍ରଧାନ, ଆଶିଷ କୁମାର ଜେନା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଆମର ମୁଖ୍ୟ ସମାଜସେବୀ ରାଜେନ୍ଦ୍ର ରଣା କାର୍ଯ୍ୟକ୍ରମ ବିଷୟରେ ବର୍ଣ୍ଣନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଦେଉଳା ପଞ୍ଚାୟତର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦେବା ସହିତ ଜଳ ପରିମଳ ସଚେତନତା ସମ୍ପର୍କିତ ଅଭିନୟ କରିଥିଲେ। ଶୁଭଲକ୍ଷ୍ମୀ ଜେନା, ଅର୍ଜୁନ କର, ଦେବଜ୍ୟୋତି ପଣ୍ଡା, ପ୍ଲାବନିକା ମିଶ୍ର, ଗୋପାଳକୃଷ୍ଣ ମହାପାତ୍ର, ମମତା ସେଠି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଖାଇବା ପୂର୍ବରୁ ସାବୁନରେ ହାତ ଧୋଇବା, ବାହାରେ ଝାଡ଼ା ପରିସ୍ରା ନ କରିବା, ପରିଷ୍କାର ପାଣି ପିଇବା ଆଦି ପ୍ରତି ଯତ୍ନ ନେବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ପିଲାର ଅଭିଭାବକମାନେ ସଚେତନ ହେବେ ଓ ଆରୋଗ୍ୟ ରହିବେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।